नमस्कार मध्यर खबर को स्वागत करुछि मु निवेदिता बुलेटिन आरंभ करबा रे देखनेवा कंड होछि वर्तमान रो हेडलाइंस देशरे लगातार कमुछि कोरोना 24 घंटारे आ 1,14,460 पॉजिटिव दुई मास परे सबटु कम आक्रांत चिन्हट परे राज्य रे 7,002 नुआ आक्रांत पुणी 42 सुपर्ण नेला किलर भाइरस बीजेडी सांसद अमर पटनायक उपरे बरसिले लेखाश्री सामंत स्वर कहले कोवैक्सीन को नहीं भूल तथ्य देखते सांसद हीन राजनीति करुछि बीजेडी अमर पटनायक विरोध में कार्यानुष्ठान ने दल उदयर जुप बीजेपी नेता हत्या बीच रास्तार कार भितर घोषाड़ी नहीं पिटिपिटि मारीदे दुर्गत नुआसाई निकटने हत्याकांड कप्तिपदा थाना एतला तीन अभियुक्त और अन्य जड़े अभियुक्त फेरार बात्या यश जगू केते होई क्षति आकलन पर आज ओडिशा आसुचंती सातजणिया केन्द्रीय टीम दुई दिन रही बात्या क्षतिग्रस्त अंचल बुलिबा सह राज्य सरकार को वरिष्ठ अधिकारी करिबे आलोचना मड़ी आसुची चिलिका लीन होगा बसी कृष्णप्रसाद ब्लक 7 पंचायत 40 खंड गां जुआर मड़े खाई जाउछि प्राचीर केबे सरीब चिलिकार रिंग बंध निर्माण कार्य उठिला प्रश्न ओडिशा उपरे आंध्र नजर गजपति रायगड़ा ब्लॉक रे धसई पसला आंध्र मनरेगा योजन पोखरी खोला स्थानीय लोकों विरोध एवं भेजरान अभिनेता दिलीप कुमार पुणे असुस्थ निश्वास नेबारे होउछि असुविधा मुंबईर हिंदुजा हस्पिटाल आसवा संपूर्ण खबर को देश में लगातार कमुचे कोरोना दुई मास परे गत 24 घंटे देश में सबुठू कम आक्रांत चिन्हट होती दिनक 1,14,460 नुआ पॉजिटिव चिन्हट होती पूर्व एप्रिल 5 तारीख में 96,982 पॉजिटिव चिन्हट होते सेपरी गत 24 घंटे 2,677 जन कोरोन मृत्यु होती सेपरी 1,89,232 जन संक्रमित सुस्थ होती रिकवरी रेट 93.67% होती स्वास्थ्य मंत्रालय सूचना अनुसार आज सुस्थ संख्या 25 दिन हो आसुवा आरोग्य संख्या भितर सबुठ कम राज्य में खसुची संक्रमण 24 घंटे 7,002 पॉजिटिव चिन्हट होती क्वारंटीन 3,921 स्थानीय संक्रमण 3,081 पॉजिटिव खोर्धु सर्वाधिक 1,167 पॉजिटिव चिन्हट होती कटकु 771 जाजपुर 486 जन पॉजिटिव चिन्हट होती सेपरी तीनोट जिले में संक्रमण 300 ऊपर रही अनुगुल बालेश्वर मयूरभंज 300 ऊपर पॉजिटिव चिन्हट होती अनुगुल 388 मयूरभंज 370 और बालेश्वर 331 जन आक्रांत चिन्हट होती अंपटे राज्य में पुणी 42 मुंड नहीं महामारी अंपटे संक्रमण कमी कमी 9% पहुंचला कोरोनार चेन ब्रेक आम समस्त पदक्षेप सफल होता कहते स्वास्थ्य निर्देशक विजय महापात्र देखो आम जब पॉजिटिविटी हार कथा डिस्कशन करवा आपर मन थी गोटे टाइम थी आम 23% पॉजिटिविटी थी बर्तमान धीरे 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 कमी आप देखु थे से टेस्टिंग कम थी बर्तमान टेस्टिंग अधिका हाला जी पॉजिटिविटी होउची आम धीरे धीरे कमिकी बर्तमान 9.5 पखापाखि पहुँचला यही पॉजिटिव हार कमीटा गोटे बहुत भल लक्षण आमर एटा रिफ्लेक्ट करुच्चे आम ट्रांसमिशन कमुच आमर सर्विलांस कम देमर समस्त जो प्रयास चलती आपको कंटेन करने को समस्त प्रयास सफल होती रेट्रे जब 0.5-1% रेट्रे जदि पॉजिटिविटी रेट कमे ताले आमर जो एक्सेप्टेबल पॉजिटिविटी रेट अच्छी ताको पहुँचा बोधे आमको 7-8 दिन लगे आम गोटे भल स्थित पहुँची पार बीजेडी सांसद अमर पटनायक कोवैक्सीन को नहीं देखा मंतव्य उपरे प्रतिक्रिया रखिंट बीजेपी साधारण संपादिका लेखाश्री सामंत स्वर कोवैक्सीन को भूल वैक्सीन कहवा दुर्भाग्यजनक लेखाश्री बीजेडी सरकार सबुबले जनविरोधी काम करियासुची लोकों डराइबा बीजेडी एमती करुचे बीजेडी सांसद अमर पटनायक विरोध में दृढ़ कार्यानुषान दावी करते लेखाश्री राज्य सरकार को कोविड परिचालन में विफलता को लुचाइवाक कथा कहते अमर से निजर दुई दुईट डोज नहीं निजे सुरक्षित रही अन्य को डराउछन्ते अमर बाबू केउठो एभली तथ्य पाइले बोली प्रश्न करिछन्ते लेखाश्री सेपरी कोवैक्सीन को नहीं डब्ल्यूएचओ एपरी कौन से तथ्य देना कोवैक्सीन नहीं छात्र छात्री अन्य देश को जाई परिबे नहीं बोली
କେଉଁଠି ଉଲ୍ଲେଖ ନାହିଁ। ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଅମର ପଟ୍ଟନାୟକ ଏପରି କରୁଥିବା କହିଛନ୍ତି ଲେଖା। ଗତକାଲି ଯେଉଁ ଗୋଟେ ଦୁର୍ଭାଗ୍ୟଜନକ ମନ୍ତବ୍ୟ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଦେଇଛନ୍ତି ଟିକାକୁ ନେଇକରି, ସେଟା ଜନବିରୋଧୀ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଦେଶ ବିରୋଧୀ ଏବଂ ଲୋକଙ୍କୁ ଭ୍ରମିତ କଲା ଭଳି। ସିଏ କହିଲେ ଯେ ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ବିଦେଶକୁ ଯାଇପାରିବେ ନାହିଁ, ଆଉ କେନ୍ଦ୍ର ସରକାରଙ୍କର ଭ୍ୟାକ୍ସିନ୍ ପଲିସି ଯୋଗୁଁ ଲୋକେ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। WHO ଏମିତି କୌଣସି ପ୍ରି କଣ୍ଡିସନ୍ ରଖିନାହିଁ ଫରେନ୍ ଟ୍ରାଭେଲ ପାଇଁ, ବିଦେଶକୁ ଯିବା ପାଇଁ କି କୌଣସି ଟିକା ନେଇଥିବାର ପ୍ରି କଣ୍ଡିସନ୍ ନାହିଁ। ବିଶ୍ୱରେ ବି ଯେ ସବୁ ଲୋକଙ୍କର ଟିକାକରଣ ହେଇଛି ଏଇଟା ବି ସତ୍ୟ ନୁହେଁ। ତାମାନେ ଯେଉଁମାନେ ଟିକା ନେଇନାହାନ୍ତି ସେମାନେ କ'ଣ ବିଦେଶ ଯାଇପାରିବେନି? ତ ଏଇଭଳି ଯେଉଁ ଜନବିରୋଧୀ ମନ୍ତବ୍ୟ ଦେଇଛନ୍ତି ରାଜ୍ୟସଭାର ସାଂସଦ, ଏଇଟା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ କି ଏବଂ ଲୋକଙ୍କ ଭିତରେ ଟିକା ନ ନେବା ପାଇଁ କି ଆଗ୍ରହ ବଢ଼େଇବା ପାଇଁ କି ଗୋଟେ ସୁପରିକଳ୍ପିତ ଯୋଜନା। ଯୁବ ବିଜେପି ନେତାଙ୍କୁ ହତ୍ୟା, ପିଟି ପିଟି ମାରିଦେଲେ ଦୁର୍ବୃତ୍ତ, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ଥାନା ଅନ୍ତର୍ଗତ ନୂଆସାହି ଗାଁରେ। ବିଚ୍ ରାସ୍ତାରେ ଯୁବ ବିଜେପି ନେତା ରଞ୍ଜିତ ପ୍ରଧାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ନୂଆସାହି ନିକଟରେ କିଛି ଲୋକ ତାଙ୍କୁ କାର୍ରୁ ଘୋଷାରି ନେଇ ବାଡ଼େଇ ବାଡ଼େଇ ମାରିଛନ୍ତି। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ମୃତ ରଞ୍ଜିତ ବିଜେପି ଯୁବମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ହୋଇଥିବାରୁ ତାଙ୍କ ହତ୍ୟାକାଣ୍ଡ ଖବର ମିଳିବା ପରେ ଉଦଳା ଡାକ୍ତରଖାନାରେ ପହଞ୍ଚିଛନ୍ତି ବାଲେଶ୍ୱରର ବିଜେପି ଟିମ୍। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତିଙ୍କ ସମେତ ରେମୁଣାର ପୂର୍ବତନ ବିଧାୟକ ଏବଂ ବିଜେପି କର୍ମକର୍ତ୍ତାମାନେ ଡାକ୍ତରଖାନାରେ ପହଞ୍ଚିବା ସହିତ ପୋଲିସ ସହିତ ଆଲୋଚନା କରିଛନ୍ତି। ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣା ପଛରେ କେବଳ ଗାଡ଼ି ସାଇଡ୍ ମାରିବା କାରଣ ନା ଅନ୍ୟ କିଛି କାରଣ ରହିଛି ତାର ତଦନ୍ତ କରୁଛି ପୋଲିସ। ଚତୁର୍ଥ ଅଭିଯୁକ୍ତ ଜଣକ ଏବେ ବି ଫେରାର ରହିଥିବା ବେଳେ ସେ ଘଟଣାର ମାଷ୍ଟର ମାଇଣ୍ଡ କି ତାହା ମଧ୍ୟ ପୋଲିସ ତଦନ୍ତ ପରିସରରେ ରହିଛି। ଯେଉଁ ପରି ଭାବରେ ମାରି ଦିଆଯାଇଛି କି ସେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ହେବା ଭିତରେ କେଉଁ ଜାଗାରେ ଅଜାଗାରେ ଗୋଟେ ମାଡ଼ ହେଇଛି, ସେ ତ ଡେଥ୍ କରିଛି ଉଦଳା ହସ୍ପିଟାଲ, ତାକୁ ଡେଥ୍ ରିସିଭ୍ ବିଲ୍ କହିଛନ୍ତି। ଆମର ଏଠିକାର ବିଧାୟକ ବି ମଧ୍ୟ ଏ ବାବଦରେ ସବୁ ତାଲାନ କରିଥିଲେ। ନିଶ୍ଚିତ ଆଶା କରିବୁ ପ୍ରଶାସନ ପାଖରୁ, ମିଡ଼ିଆ ବନ୍ଧୁ ପାଖରୁ ଆମେ ଆଶା କରିବୁ ଏ ଘଟଣା ସତସତ୍ୟ କ'ଣ, ଘଟଣାକୁ ଲୋକଲୋଚନ ଆଣିଲେ ସବୁଠୁ ଭଲ ହେବ। ଏଇଟା ଆମର ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ମୁଁ ତାର ଯାହା ବଡ଼ି ଦେଖୁଥିଲି, ବଡ଼ିର କୌଣସି ପ୍ରକାର ଇଞ୍ଜୁରି ନାହିଁ, ତେଣୁ କୁହାଯାଇଛି ଇନ୍ଭେଷ୍ଟିଗେସନ୍ଟା ଠିକ୍ ଭାବରେ କରିବା ପାଇଁ ପୋଲିସକୁ କୁହାଯାଇଛି, ଏବଂ ଯେଉଁ ପୋଷ୍ଟମର୍ଟମ୍ ମଧ୍ୟ ହେବ ସେ ପୋଷ୍ଟମର୍ଟମ୍ ମଧ୍ୟ ଗ୍ରୁପ୍ ଅଫ୍ ଡକ୍ଟର୍ସ ରଖିକିରି ଏବଂ ଭିଡ଼ିଓଗ୍ରାଫି କରିକିରି କରିବା ପାଇଁ ଆମେ କହିଛୁ, ଏବଂ ସେହି ଅନୁସାରେ ପ୍ରଶାସନ ମଧ୍ୟ ସହଯୋଗ କରୁଛି। ତଦନ୍ତ ଚାଲିଛି ବର୍ତ୍ତମାନ, ସେ ତଦନ୍ତ ଶେଷ ହେଲା ପରେ କୁହାଯାଇପାରିବ, ବର୍ତ୍ତମାନ କହିବାଟା ଟିକେ ଉଚିତ ହେବ ନାହିଁ ଯେହେତୁ ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ବର୍ତ୍ତମାନ ତ ପ୍ରାଇମେରୀ PM ଚାଲିଛି, ସରିଲା ପରେ ଆପଣମାନଙ୍କୁ ପରେ ତଦନ୍ତର ଡିଟେଲ୍ସଟା କୁହାଯିବ କେଉଁଥିପାଇଁ କ'ଣ ହତ୍ୟାକାଣ୍ଡ ଘଟିଲା କ'ଣ। ଓଡ଼ିଶା ଉପରେ ଆନ୍ଧ୍ରର ନଜର, ଗାଁରେ ପଶି ଆରମ୍ଭ କଲା କାମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାପାଡ଼ ପଞ୍ଚାୟତ ଭିତରେ ଧସେଇ ପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ଚମ୍ପାପୁର ଗାଁରେ ମନରେଗା ଯୋଜନାରେ ପୋଖରୀ ଖୋଳା ଚାଲିଛି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ମଙ୍ଗଳ ପକ୍ଷରୁ ଜୋର ଜବରଦସ୍ତ ପୋଖରୀ ଖୋଳା ଚାଲିଛି। ଆନ୍ଧ୍ର ସୀମାକୁ ଲାଗି ରହିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବଡ଼ ପଞ୍ଚାୟତ। ଏହି ପଞ୍ଚାୟତର ବିଭିନ୍ନ ଗାଁରେ ଆନ୍ଧ୍ର ସରକାର ଅନେକ ଜନହିତକର କାମ କରିବା ସହ ଏଠାକାର ଲୋକଙ୍କୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ କରି ପ୍ରଲୋଭିତ କରୁଛନ୍ତି। ଜିତେନ୍ଦ୍ର ବାରିକ ଆମ ଗଜପତି ପ୍ରତିନିଧି ଆମ ସହିତ ଯୋଡ଼ାଇଛନ୍ତି। ଜିତେନ୍ଦ୍ର, ଗୋଟିଏ ପଟେ ଆପଣ ଜାଣିଥିବେ ଆନ୍ଧ୍ର ଓଡ଼ିଶା ଭିତରକୁ କେମିତି ପ୍ରବେଶ କରି ନିର୍ବାଚନ କରୁଥିଲା, ଏପଟେ ପୁଣି ଥରେ ଆନ୍ଧ୍ର ଦାଦାଗିରି ଦେଖାଉଛି, ଅର୍ଥାତ୍ ପ୍ରଶାସନ ଏ ବାବଦରେ କିଛି କହୁଛି କି? କାହିଁକିନା ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ଭିତରେ ପ୍ରବେଶ କରୁଛି, ପୋଖରୀ ଖୋଳା ଆରମ୍ଭ ହୋଇସାରିଲାଣି, ଏମିତିକି ଲୋକେ ମଧ୍ୟ ବିରୋଧ କରୁଛି, ବର୍ତ୍ତମାନର ଅପଡେଟ୍ କ'ଣ, ବର୍ତ୍ତମାନର ଚିତ୍ର କ'ଣ ଜିତେନ୍ଦ୍ର? ନିଶ୍ଚିତ ଭାବରେ ନିବେଦିତା, ଗଜପତି ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶ ଅଞ୍ଚଳର ଜମି ଜଳ ଜଙ୍ଗଲକୁ ନେଇ
ବିବାଦ ସୃଷ୍ଟି ହେଉଥିବା ଦେଖାଯାଇଛି। ଗୋଟିଏ ଯଦି କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ସୀମା ନିର୍ଦ୍ଧାର କରିବା ପାଇଁ ଆନ୍ଧ୍ର ସରକାର ଆନ୍ଧ୍ର ପ୍ରଶାସନ ମଧ୍ୟ ନିବେଦନ କରାଯାଇଛି। ସେମାନେ ମଧ୍ୟ ବହୁତ ବାର ଆସୁଛନ୍ତି ଏବଂ ବିଗତ ଦିନରେ ମଧ୍ୟ ରାସ୍ତା କାମ କୁହାଯାଉ କିମ୍ବା ବନ୍ଧ ନିର୍ବାଚନ କଥା ମଧ୍ୟ କୁହାଯାଉ, ସେହି ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଦୃଢ ଜବାବ ଦେବା ସହ ଆନ୍ଧ୍ର ସରକାରଙ୍କୁ ଡାକି ମଧ୍ୟ ଜମି ସୀମା ନିର୍ଦ୍ଧାର କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଯାହା ଦେଖାଯାଇଛି ଗଜପତି ଜିଲ୍ଲାରେ ଗଙ୍ଗାଡ଼ ପଞ୍ଚାୟତର ଯୋଉ ଚମ୍ପାପୁର ଗ୍ରାମଠାରେ ଯୋଉ ପୋଖରୀ ଖନନ ଚାଲିଛି, ତାକୁ ଗ୍ରାମବାସୀମାନେ ବିରୋଧ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଆନ୍ଧ୍ର ପ୍ରଶାସନ ଅଧିକାରୀମାନଙ୍କୁ ନିବେଦନ କରାଯାଇଛି ସେମାନେ କିପରି ଆସିବେ, ତାପରେ ହିଁ ସୀମା ନିର୍ଦ୍ଧାର କରାଯିବ। ତାପରେ ଯୋଉ ଆନ୍ଧ୍ର ସରକାର ଘୋଷେଇ ପଶି ବାରମ୍ବାର ପଶିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ତା କଡ଼ା ଜବାବ ଦେଉଛି ଗଙ୍ଗାଡ଼ ପଞ୍ଚାୟତରେ, ସେଇ ଦୃଷ୍ଟିକୋଣରୁ ଆଜି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆନ୍ଧ୍ର ପ୍ରଶାସନକୁ ଅନୁରୋଧ କରାଯାଇଛି କି ସେମାନେ ଆସିବେ ଏବଂ ସୀମା ନିର୍ଦ୍ଧାର କରାଯିବ ନିବେଦିତା। ନିହାତି, ତେବେ ଜିତେନ୍ଦ୍ର ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଆନ୍ଧ୍ରର ଅଧିକାରୀମାନେ ଆସୁଛନ୍ତି ପୋଖରୀ ଖୋଳୁଛନ୍ତି, ପ୍ରଶାସନ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି ପ୍ରଶାସନ ଏ କାର୍ଯ୍ୟକୁ ରୋକ ଲଗାଇବା ପାଇଁ ଅର୍ଥାତ୍ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କଲାଣି କି? କାହିଁକି ନା ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରୁଛନ୍ତି କିନ୍ତୁ କୌଣସି ପ୍ରକାରେ ଏ ଅଧିକାରୀମାନେ ଶୁଣୁନାହାନ୍ତି, ପ୍ରଶାସନ କ'ଣ ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା? ସ୍ଥାନୀୟ ବାସିନ୍ଦା ବିରୋଧ କରିବା ପରେ ସେଠାରେ ଯୋଉ ପୋଲିସ ବିଭାଗର ଅଧିକାରୀମାନେ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି ଏବଂ ଗଜପତି ଜିଲ୍ଲାପାଳ ଅନୁପମ ସାର ଯିଏ ଅଛନ୍ତି, ଯିଏ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ସେମାନଙ୍କର ରାଜସ୍ୱ ଅଧିକାରୀ ଯିଏ ସେଠାରେ କିପରି ପହଞ୍ଚିବେ ତା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। ତାପରେ ହିଁ ଯୋଉ ପୋଖରୀ ଖନନ ତା ବର୍ତ୍ତମାନ ବନ୍ଦ ଅଛି, ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ମୁତୟନ ଅଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକ ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ କୌଣସି ପ୍ରକାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ମଧ୍ୟ ସେଠାରେ ସେହିଭଳି ପରିସ୍ଥିତି ଲାଗି ରହିଛି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରେ ପୋଖରୀ ଖୋଳା ଚାଲିଛି କିନ୍ତୁ ପ୍ରଶାସନ କୌଣସି ପ୍ରକାରେ ଏଥିରେ ବ୍ରେକ୍ ଲଗାଇ ପାରୁନି। ପରବର୍ତ୍ତୀ ସମୟରେ କ'ଣ ଖବର ଆସୁଛି ତା ଉପରେ ନଜର ରହିବ ଏବଂ ପ୍ରତିନିଧି ଆମକୁ ଅପଡେଟ୍ ମଧ୍ୟ ଦେବେ। ଆସିବା ପରବର୍ତ୍ତୀ ଖବରକୁ, କୁକୁର ଉପରେ କାର୍ ଚଢ଼ାଇ ଯୁବକ ଗିରଫ, ପାଞ୍ଚଟି କୁକୁର ଉପରେ କାର୍ ଚଢ଼ାଇ ଗିରଫ ହେଲେ ଯୁବକ। ଭୁବନେଶ୍ୱର ଓଲ୍ଡଟାଉନ୍ ଘୁଷାରେଶ୍ୱର ଅଞ୍ଚଳରେ ଏପରି ଘଟଣା ଘଟିଛି। ଗିରଫ ଯୁବକଙ୍କ ନାଁ ପ୍ରଫୁଲ୍ଲ ବୋଲି ଜଣାପଡ଼ିଛି। କାର୍ ଚଢ଼ିବା ପରେ ପାଞ୍ଚଟି କୁକୁରଙ୍କର ମୃତ୍ୟୁ ଘଟିଛି। ଏନେଇ ଲିଙ୍ଗରାଜ ଥାନାରେ ଏତଲା ଦିଆଯିବା ପରେ ବିଳମ୍ବିତ ରାତିରେ ପ୍ରଫୁଲ୍ଲଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ 429 506 294 ସେକ୍ସନ 11 କ୍ୟୁରିସିଟି ଆନିମଲ୍ ଆକ୍ଟ ଦଫାରେ ପ୍ରଫୁଲ୍ଲଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ସଟ୍ଡାଉନ୍ରେ ପୁଣି ମାତିଲେ ଲୁଟେରା, ଦୋକାନ ତାଲା ଭାଙ୍ଗି ଲୁଟ୍। ଭୁବନେଶ୍ୱର ଶହୀଦନଗର ବିଏମ୍ସି ମଲ୍ ସମ୍ମୁଖରେ ଥିବା ଏକ ଗ୍ରୋସରୀ ଦୋକାନରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଲୁଟି ନେଇଛନ୍ତି ଲୁଟେରା। ଦୋକାନ ମାଲିକ ଜିତେନ୍ଦ୍ର ରାଉତଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଜିନିଷ ଲୁଟି ନେଇଛନ୍ତି ଲୁଟେରା। ଦୋକାନୀଙ୍କ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଟୋରେ ଜିନିଷ ବୋହି ନେଉଥିବା ବେଳେ ଜଣକୁ ଗିରଫ କରିଛି ପୋଲିସ। ଭେଟେରାନ୍ ଅଭିନେତା ଦିଲୀପ କୁମାର ଅସୁସ୍ଥ, ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମନିଟର କରାଯାଉଛି। ଗତ ମାସରେ ମଧ୍ୟ ଦିଲୀପ କୁମାର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2020 ଦିଲୀପ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଛି। ବିଭିନ୍ନ ସମୟରେ ରୁଟିନ୍ ଚେକଅପ୍ ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଉଛି। ପାରିଲାନି ପ୍ରଶାସନ, ନିଜ ପାଇଁ ନିଜେ ପୋଲ ତିଆରି କଲେ ଗ୍ରାମବାସୀ। ବର୍ଷା ଦିନରେ ହଇରାଣ ହେଉଥିଲେ କିନ୍ତୁ ଏ ବର୍ଷ ଖୋଜିଲେ ସମାଧାନର ରାସ୍ତା। ଗାଁରେ ପହଞ୍ଚିବାକୁ ହେଲେ କରିବାକୁ ପଡ଼ୁଥିଲା ନାଳ ପାର, ଯାହାକି ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ହୋଇପଡ଼ୁଥିଲେ ବିଚ୍ଛିନ୍ନ। ଭଞ୍ଜନଗର ମୁଜାଗଡ଼ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଫେଲ୍ ମାରିଲା ପ୍ରଶାସନ, ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ଗାଁକୁ ତିଆରି କଲେ କାଠ ପୋଲ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଭଞ୍ଜନଗର ମୁଜାଗଡ଼ ପଞ୍ଚାୟତର ଢେପାଗୁଡ଼ା ଗାଁ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଗାଁକୁ ଯିବାକୁ ହେଲେ ପ୍ରାୟ 2 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯିବାକୁ ପଡ଼େ।
କଲଭର୍ଟଟିଏ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରାଯାଇଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଗ୍ରାମବାସୀ ସ୍ୱାସ୍ଥ୍ୟ ଶିକ୍ଷା ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ଏହି ଗ୍ରାମବାସୀଙ୍କ ପାଇଁ ନିଦା ବିଷ୍ଣୁ ପାଲଟି ଯାଇଥିବା ସେମାନେ ପ୍ରକାଶ କରିଛନ୍ତି। ଆମ ଗାଁକୁ ରାସ୍ତା ନାହିଁ କି ପିଲାମାନେ ବଡ଼ ଅସୁବିଧା ହେଉଛି ଟି ପାଠ ପଢ଼ିଯିବାକୁ ନଦୀକି ଶଙ୍ଖ ଟିକେ ସରକାର ଦେଲା ନାହିଁ ଆଉ ଭୋଟ ବେଳକୁ ଆଜ୍ଞା ପଳି ଆସୁଛି ଟି ରାସ୍ତାଘାଟ ମିଳୁଛି ଆଉ ଏମିତିରେ ଆଙ୍କ ଟିକି ରାସ୍ତାଘାଟ ଜଣାପଡ଼ୁନାହିଁ କେଉଁ ସରକାର ଆମକୁ ସାହାଯ୍ୟ କରୁଛି ଆମେ ବଣକନ୍ଦରେ ପଡ଼ିକି ଯାହା ଅବସ୍ଥା ହେଉଛୁ କହିବା କଥା ନାହିଁ। ଆମେ ବଡ଼ ଅସୁବିଧା ହେବୁ ଆଉ କିଅଁ କରୁ, ବଣ ପାହାଡ଼ ଜାଗାରେ ମୁଣ୍ଡିଆ ପର୍ବତ, ଚାରିଆଡ଼େ ଧୁଡ଼ା ଗାଡ଼ିଆ, ବନ୍ଧ ପୋଖରୀ କିଛି ନାହିଁ, ନାଳ ଆଣ୍ଠିଏ ଗହୀର କଲେ ପାଣି ମୁନ୍ଦେ ଆଣୁଛୁ ଆଉ ଜଳ ମୁନ୍ଦେ ମିଳିବାକୁ ନାହିଁ, ଆମର ପିଲାମାନେ ପରିବାର ସବୁ ଅସୁବିଧା ଆଉ ଆମର ଜ୍ୱର ରୋଗ ହେଲେ ହେଲେ ଭଲ ମନ୍ଦ ହେଲେ ଆମେ କିଛି କରିପାରୁନୁ, ଆଉ ଯିବା ଆସିବାରେ ଅସୁବିଧା। ନବୀନ ଆସିଥିଲେ ଭଞ୍ଜନଗର, ଯାଇଥିଲୁ ନବୀନକୁ ହେଲେ କହିଲୁ, ତାପରେ ମନ୍ତ୍ରୀ ଆସିଲା, ମନ୍ତ୍ରୀ କି ହେଲେ ବି କହିଲୁ, ମନ୍ତ୍ରୀ ହଁ କରିଦେଉଛି ପଳାଉଛି, ଭୋଟ ନେଲା ସମୟରେ ପଳାଇ ଆସୁଛି। ଗାଁର ସମସ୍ୟାକୁ କେହି ବୁଝୁନଥିବା ବେଳେ ସରପଞ୍ଚ କିନ୍ତୁ ଗ୍ରାମବାସୀଙ୍କ ପାଇଁ ଆଗେଇ ଆସିଛନ୍ତି। ସରପଞ୍ଚ ନିଜ ପ୍ରଚେଷ୍ଟାରେ ଗାଁକୁ ବିଦ୍ୟୁତ ସଂଯୋଗ ଆଣିଥିବା ବେଳେ ଏବେ ଏକ କାଠର ପୋଲ ନିର୍ମାଣ କରୁଛନ୍ତି। ନିଜେ ଗ୍ରାମବାସୀଙ୍କ ସହ ଜଙ୍ଗଲକୁ ଯାଇ କାଠ ବାଉଁଶ ଆଣିବା ସହ ହାତୁଡ଼ି ଧରି ପୋଲ ନିର୍ମାଣରେ ଲାଗି ପଡ଼ିଛନ୍ତି। ଗ୍ରାମବାସୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏବେ ଏଇଠି କୁଆଡ଼େ ଆଉ କ'ଣ ଯାଇପାରିବୁ ନା ଆଇପାରିବୁ, ଏ ଜାଗାଟା ମଦା ପର୍ଯ୍ୟନ୍ତ ହେଲେ ଏଇଠି ଆଉ ସମସ୍ତେ ନେବାକୁ ସାର ଆସୁଛନ୍ତି, ନେଲାବେଳକୁ ନେଇଯାଉଛି ଦେଲାବେଳକୁ କିଏ ନାହିଁ। ସେ ସମୟରେ କହୁନ ଆମ ଗାଁକୁ, ସେ ସମୟରେ 50 ଥର କହିଲୁଣି ବି ଲେଖିକି ଦେଲୁଣି ହେଲେ ବି ହେଇପାରୁନି, ନାହିଁ ବିଲକୁଲ ହେଉନାହିଁ, ହଁ କରିବା ବୋଲି କହିଯାଉଛି ଯେ ଧୀର ହୋଇଯାଉଛି। ଦୀର୍ଘ ଦିନ ଧରୁ ଏମାନଙ୍କର ଯେଉଁ ଦାବି ଅଛି ଯେ ଆମ ପାଇଁ ଏକ ପୋଲ ଦରକାର, ସେ ପୋଲ ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ପୋଲ ମଧ୍ୟ ଅନୁମୋଦିତ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟ ଅବଶତ ପ୍ରଶାସନିକ ମଞ୍ଜୁରୀ ଯେହେତୁ ମିଳିଲାନି, ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି, ଯେହେତୁ ଆଗକୁ ବର୍ଷା ଦିନ ଅଛି ତେଣୁ ଅନ୍ୟ ଉପାୟ ନ ପାଇ ଏମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ମୁଁ ବାଧ୍ୟ ହୋଇଛି ଗୋଟେ କାଠ ପୋଲ ନିର୍ମାଣ କରିଛି, ଯାହା ଆଗାମୀ ଦିନରେ ଏମାନଙ୍କୁ ଟିକେ ଉପଶମ ଦେବ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହିଁ ସରକାରଙ୍କ ପାଇଁ ଦାବି ରଖିବି ଯେ ଆଗାମୀ ଦିନରେ କିପରି ଏ ଗାଁକୁ ଭଲ ରାସ୍ତା ହେବ, ପୋଲ ନିର୍ମାଣ ହେବ, ସେ ଦିଗରେ ନିଶ୍ଚୟ ଭାବେ ସରକାର ଓ ପ୍ରଶାସନିକ ଅଧିକାରୀମାନେ କିଛି ପଦକ୍ଷେପ ନେବେ, ତାହେଲେ ଯାଇ ଏଇ ଗାଁ ଲୋକମାନଙ୍କର ଏଇ ଯେଉଁ ରାସ୍ତାର ସମସ୍ୟା ଓ ପୋଲର ସମସ୍ୟା ଅଛି ଦୂର ହୋଇପାରିବ। ଢେପାଗୁଡ଼ା ଗାଁ ଲୋକ ନିଜ ପାଇଁ ସମାଧାନର ବାଟ କାଢ଼ିଥିବା ବେଳେ ଏହା ପ୍ରଶାସନର ଅପାରଗତାକୁ ଏକ ଶକ୍ତ ଚାପୁଡ଼ା। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, କହିଛନ୍ତି ଦାୟିତ୍ୱ ସମ୍ପନ୍ନ ନେତା ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଭାରତ ଚୀନ ପ୍ରସଙ୍ଗ ସମାଧାନ କରିବାରେ ସେ ସକ୍ଷମ। ଭ୍ଲାଦିମିର ପୁତିନ ଜୋର ଦେଇ କହିଛନ୍ତି ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ହେଉଛନ୍ତି ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରନେତା, ଏହି ଦୁଇ ନେତା ହିଁ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ସମସ୍ୟାର ସମାଧାନ କରିପାରିବେ, ଏଥିପାଇଁ କୌଣସି ବାହ୍ୟ ଆଞ୍ଚଳିକ ଶକ୍ତିର ହସ୍ତକ୍ଷେପ ଆବଶ୍ୟକ ନାହିଁ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ସେ କହିଛନ୍ତି ଗୋଟିଏ ଦେଶ ଅନ୍ୟ ଦେଶ ସହିତ କିପରି ସମ୍ପର୍କ ସ୍ଥାପନ କରିବ ତାହା ସେହି ରାଷ୍ଟ୍ର ଉପରେ ନିର୍ଭର କରେ। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ୍ ରାଷ୍ଟ୍ର ଗୋଷ୍ଠୀ ସମ୍ପର୍କରେ ମତ ଦେଇ ଏପରି କହିଛନ୍ତି ପୁତିନ। ସମୟ ସରିଛି, ବୁଲେଟିନ୍କୁ ଏଡ଼ ସରୁଛୁ, ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।